ପାଇଁ ହରିଶ୍ଚନ୍ଦ୍ର ଗୀତ ଗାଉଥିଲା। ଆଜି ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପେଟରେ ବସିଥିବା ପିଲାଟା ପାଇଁ ଏ ଚନ୍ଦ୍ର ଆଜି ଗୀତ ଗାଇବ। ଜଗନ୍ନାଥଙ୍କର ସେଇ ଗୀତ ଗାଇବ। ମୋ ପେଟ ପୋଡ଼ିଯାଏ ଭୋଗ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋଗ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ। ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହା ବାହାରେ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ। ହେ ମୋ ବଡ଼ ଦେଉଳିଆ ବନ୍ଧୁ ବାହା ବାହାରେ। ବଡ଼ ଦେଉଳିଆ ବନ୍ଧୁ।